कथारे अछि मानव सेवा ही माधव सेवा। सेवा ପାଇଁ ବୟସର କିଛି ବାଛ ବିଚାର ନଥାଏ। ତାହା ଦିଲ୍ଲୀର ହରଜିନ୍ଦର ସିଂ ପ୍ରମାଣିତ କରିଛନ୍ତି। ତାଙ୍କୁ ଏବେ 80 ବର୍ଷ ବୟସ। ମାତ୍ର ଜୀବନର ପରିଣତ ବୟସରେ ବି ତାଙ୍କର ସେବା ମନୋବୃତ୍ତି ଜାରି ରହିଛି। ବୟସ ତାଙ୍କ ସେବା ଆଗରେ ବାଧା ସୃଷ୍ଟି କରିପାରି ନାହିଁ। ସେ ଫ୍ରି ଅଟୋ ଆମ୍ବୁଲାନ୍ସ ଚଲାଇ ଲୋକଙ୍କୁ ସେବା ଯୋଗାଉଛନ୍ତି। ତାଙ୍କ ଅଟୋ ରିକ୍ସାରେ ସର୍ବଦା ଫାଷ୍ଟ ଏଡ୍ କିଟ୍ ରହିଥାଏ। ଏହି କିଟ୍ରେ ବ୍ୟାଣ୍ଡେଜ୍, ଆଣ୍ଟିସେପ୍ଟିକ୍ ଲୋସନ୍, ବର୍ନ କ୍ରିମ୍ ଏବଂ ପାରାସିଟାମଲ୍ ଭଳି ସମସ୍ତ ଜରୁରୀକାଳୀନ ସାମଗ୍ରୀ ଥାଏ। ଫାଷ୍ଟ ଏଡ୍ ପାଇଁ ସେ ତାଲିମ ନେଇଛନ୍ତି। ସେ ଏପର୍ଯ୍ୟନ୍ତ ଶହ ଶହ ଜୀବନ ରକ୍ଷା କରିଛନ୍ତି। ସେ 5 ଦଶନ୍ଧି ଧରି ଦିଲ୍ଲୀରେ ମାଗଣା ଅଟୋ ଆମ୍ବୁଲାନ୍ସ ସେବା ଯୋଗାଉଛନ୍ତି। ସେ କହିଛନ୍ତି, ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ମାନବିକତାକୁ ଏହି ସେବା ଯୋଗାଇବା ପାଇଁ ଜାରି ରଖିବି। ଏହା ପୂର୍ବରୁ ସେ ଜଣେ ଟ୍ରାଫିକ୍ ୱାର୍ଡେନ୍ ଥିଲେ। ସେ ଅଟୋ ରିକ୍ସା ୟୁନିୟନର ମହାସଚିବ ମଧ୍ୟ ରହିସାରିଛନ୍ତି। 1964ରେ ହରିଜିନ୍ଦର ଏକ ଅଟୋ ରିକ୍ସା ଚଲାଇବା ଆରମ୍ଭ କରିଥିଲେ। ସେ ଅଟୋ ରିକ୍ସା ଚଲାଇବାରୁ ଇତିମଧ୍ୟରେ 55 ବର୍ଷରୁ ଅଧିକ ବୟସ ବିତିଗଲାଣି। ଥରେ ବି କୌଣସି ତାଙ୍କର ଚାଲାଣ କଟିନାହିଁ କିମ୍ବା ଟ୍ରାଫିକ୍ ପୋଲିସ ତାଙ୍କୁ କେବେ ଅଟକାଇ ନାହିଁ। ଯଦି କେହି ହରଜିନ୍ଦର ସିଂଙ୍କ ଅଟୋକୁ ଆଗରୁ ଦେଖନ୍ତି ତେବେ ଏହା ରାଜଧାନୀ ଦିଲ୍ଲୀରେ ଚାଲୁଥିବା ଅନ୍ୟ ଅଟୋ ପରି ଦେଖାଯାଇଥାଏ। ତେବେ ଏହାକୁ ପଛରୁ ଦେଖାଗଲେ ପାର୍ଥକ୍ୟ ଜଣାପଡ଼ିଥାଏ। ତାଙ୍କ ଅଟୋ ପଛ ପାର୍ଶ୍ୱରେ ଏକ ବାର୍ତ୍ତା ଲେଖାଯାଇଛି, ସଡ଼କ ଦୁର୍ଘଟଣାରେ ଆହତମାନଙ୍କ ପାଇଁ ମାଗଣା ଆମ୍ବୁଲାନ୍ସ ସେବା। ଦିଲ୍ଲୀରେ ବନ୍ୟା ପରେ ହରଜିନ୍ଦର ସିଂ ଏହି ପ୍ରେରଣା ପାଇଛନ୍ତି। ସେହି ସମୟ ମଧ୍ୟରେ ସେ ଶିଖ୍ ସମ୍ପ୍ରଦାୟର ଅନ୍ୟ ଲୋକଙ୍କ ସହିତ ମିଶି ସେବା କାର୍ଯ୍ୟ କରିଥିଲେ। ବନ୍ୟା ପରିସ୍ଥିତି ଶେଷ ହେଲା କିନ୍ତୁ ତାଙ୍କର ସେବା ଜାରି ରହିଲା। ପରେ ସେ ଏକ ମାଗଣା ଅଟୋ ଆମ୍ବୁଲାନ୍ସ ସେବା ଆରମ୍ଭ କରିଥିଲେ। ଉତ୍ତର ପୂର୍ବ ଦିଲ୍ଲୀର ଭଜନପୁରା ଅଞ୍ଚଳରେ ହରଜିନ୍ଦର ତାଙ୍କ ବଡ଼ ପୁଅ ଏବଂ ତାଙ୍କ ପରିବାର ସହିତ ରୁହନ୍ତି। ପ୍ରତିଦିନ ସକାଳ 8ଟାରେ ସେ ନିଜ କାମରେ ଚାଲିଯାଆନ୍ତି। ରାସ୍ତାରେ ସାହାଯ୍ୟ ଆବଶ୍ୟକ କରୁଥିବା ବ୍ୟକ୍ତିଙ୍କ ପାଇଁ ହରଜିନ୍ଦର ସହାୟତା ହାତ ବଢ଼ାଇଥାନ୍ତି। ହରଜିନ୍ଦର ଅଟୋରେ ଔଷଧ ରଖିଥାନ୍ତି। ଏଥିରେ ସାଧାରଣ ଭାବେ ବ୍ୟବହୃତ ଔଷଧ ଥାଏ। ସେ ନିଜ ଅଟୋରେ ଏକ ଦାନ ବାକ୍ସ ମଧ୍ୟ ରଖିଛନ୍ତି। କିନ୍ତୁ ସେ ନିଜେ କାହାଠାରୁ ଟଙ୍କା ମାଗନ୍ତି ନାହିଁ। ଯାହାଙ୍କୁ ଯାହା ଦେବାର ଥାଏ ସେମାନେ ଦାନ ବାକ୍ସରେ ପକାଇ ଦିଅନ୍ତି। ହରଜିନ୍ଦର ଦାନ ଟଙ୍କାରେ ଔଷଧ କିଣନ୍ତି। ତାଙ୍କ ବୟସକୁ ବିଚାର କରି ତାଙ୍କ ପରିବାର ସଦସ୍ୟ ସେବା କାର୍ଯ୍ୟରୁ ନିବୃତ୍ତ ହେବାକୁ କହିଛନ୍ତି। କିନ୍ତୁ ହରଜିନ୍ଦର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏହି ସେବା ଜାରି ରଖିବେ ବୋଲି ରୋକଠୋକ କହିଛନ୍ତି। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଉ ଏହିଭଳି ଖବର ଦେଖିବାକୁ ଚାହୁଁଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଜୟ ଜଗନ୍ନାଥ।